ଆମାକୁଣ୍ଡ ଜଳପ୍ରପାତ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ସ୍ଥାନମାନଙ୍କ ମଧ୍ୟରେ ଆମାକୁଣ୍ଡ ଜଳପ୍ରପାତ ଅନ୍ୟତମ। ଏହା ସୌନ୍ଦର୍ଯ୍ୟରେ ଭରା ଜଳପ୍ରପାତ ମାଲକାନଗିରି ଜିଲ୍ଲାର ଖଇରାପୁଟ ବ୍ଲକରେ ଅବସ୍ଥିତ ଏବଂ ମାଲକାନଗିରି ଟାଉନରୁ 70 କିଲୋମିଟର ଦୂରତାରେ ଅଛି। ଏହି ଜଳପ୍ରପାତରେ ଯେଉଁ ମାଛମାନେ ଦେଖାଯାନ୍ତି ସେମାନେ ବହୁତ ମିଶାଣିଆ ଏବଂ ଲୋକଙ୍କ ହାତରୁ ଖାଦ୍ୟ ଖାଆନ୍ତି ଏବଂ ଏହା ବିଶ୍ୱାସ କରାଯାଏ ଯେ ଏହି ମାଛମାନେ ଭଗବାନ ବିଷ୍ଣୁଙ୍କ ମତ୍ସ୍ୟ ଅବତାର ଆକାରରେ ଏଠାରେ ରହିଥାନ୍ତି। ମାଛ ଧରିବା ଏହି ସ୍ଥାନରେ ବର୍ଜନୀୟ। ଏହି ସ୍ଥାନଟି ଘଞ୍ଚ ଜଙ୍ଗଲ ତଥା ବହୁତ ସାନ ସାନ ପାହାଡ଼ ପର୍ବତ ମଧ୍ୟରେ ଘେରି ରହିଅଛି। ଆପଣ ଶୁଣିଥିବେ ସେଇ ବିଷୟରେ ଆମାକୁଣ୍ଡ ବିଷୟରେ ବହୁତ ଆଗରୁ ଅଛି ଏଇଟା ଆଉ ଗୋଟେ ନେଚୁରାଲ ହେଇକି ଅଛି। ସବୁ ଲୋକମାନେ ଆସନ୍ତି ବାହାରୁ ବୁଲିବାକୁ ଆସିକି ଆରାମସେ ଏନ୍ଜୟ କରିକି ଯାଆନ୍ତି ଆଉ ଏଇଠି ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ବନବାସ ସୀତାଙ୍କ ସହିତ ଆଉ ଲକ୍ଷ୍ମଣଙ୍କ ସହିତ ବନବାସ 14 ବର୍ଷ ବୁଲିଥିଲେ। ଏଇଟା ବହୁତ ପୁରାତନ କିମ୍ବଦନ୍ତୀ। ଏ ଜାଗାରେ ବହୁତ ସୌନ୍ଦର୍ଯ୍ୟ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଆଉ ଏଇ ଆମାକୁଣ୍ଡ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି ଏଇ ମାଛ ମାନେ ଏଡ଼େ ଏଡ଼େ ମାଛ ଯୋଉ ବାହାରିକିନା ବୁଲୁଛନ୍ତି ହାତରେ ଦେଲେ ଯୋଉ ଖାଦ୍ୟ ଖାଉଛନ୍ତି ସେ ମାଛ ମାନେ ବହୁତ ସୌନ୍ଦର୍ଯ୍ୟ ଆଉ ପ୍ରତ୍ୟେକ ଯେହେତୁ ଏଠିକାର ମାଛ ଯେଉଁ ଲୋକ ଧରିକିନା ନେଇ ଖାଆନ୍ତି କି କ'ଣ କରନ୍ତି ସେମାନଙ୍କର ବହୁତ କ୍ଷତି ହେବ ଏବଂ ମୃତ୍ୟୁବରଣ ମଧ୍ୟ କରିବାର ସମ୍ଭାବନା ବହୁତ। ଏଠି ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଏଇ ଜାଗା ଯୋଉ ଅଛି ଏ ଜାଗା ଛାଡ଼ି ମାଛ କୋଉଠିକି ଯାଆନ୍ତି ନା।